ନମସ୍କାର ସବୁସନ୍ଧ୍ୟା ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ଓ ଲକ୍ଷ୍ମୀ ନାରାୟଣ ମନ୍ଦିର କମିଟି ପକ୍ଷରୁ ଭୁବନେଶ୍ୱର ଚକେଇ ଶ୍ରେଣୀ ସ୍ଥିତ ସମା ଗାଡ଼ିଆ କ୍ଲବରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, ଅଖିଳ କୁମାର ସାହୁ, ପର୍ଶୁରାମ ପତି, ଶରଦ ଦାସ, ଚକ୍ରଧର ତ୍ରିପାଠୀ, ରାମଚନ୍ଦ୍ର ପାଢ଼ୀ, କ୍ଷୀରୋଦ ରାଉତରାୟ, କଲ୍ୟାଣ ପତି, ଅଜିତ କାନୁନଗୋ, ପୂର୍ଣ୍ଣଚନ୍ଦ୍ର ରଥ, କ୍ଲବ ପକ୍ଷରୁ ସଭାପତି ଆରତ ରାଉଳ, ସମ୍ପାଦକ ମାନସ ରଞ୍ଜନ ପତି, କାମେଶ୍ୱର ରାଓ, ଶ୍ରୀନିବାସ ରାଓ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମେଡିସିନ ଡାକ୍ତର, ଦାନ୍ତ ଡାକ୍ତର, ଆଖି ଡାକ୍ତର, ହୋମିଓପାଥି ଡାକ୍ତର, ENT ଡାକ୍ତର ଓ ଡାଇବେଟିସ୍ ପରୀକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ନିଃଶୁଳ୍କ ଥିଲା, ଏଣୁ ଜନସାଧାରଣଙ୍କ ବହୁ ସଂଖ୍ୟାରେ ଯୋଗଦାନ ପାଇଁ ପରିଷଦ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶେଷ କରାଯାଇଥିଲା।